ହ୍ୟାଲୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ମଦ, ତମ୍ବାକୁ, ସିଗାରେଟ ଏପରି ଯେତେ ଗୁଡ଼ିକ ନିଶା ରହିଅଛି, ସେ ସବୁ ନିଶା ଗୁଡ଼ିକୁ ଯଦି ଆପଣ ଛାଡ଼ିବାକୁ ଚାହୁଁଛନ୍ତି ତାହେଲେ କେମିତି ଛାଡ଼ି ପାରିବେ। ଦେଖନ୍ତୁ, ମଦ, ତମ୍ବାକୁ, ସିଗାରେଟ ସବୁ ଖରାପ ଅଟେ, ଏପରି ଆପଣଙ୍କୁ ଆପଣଙ୍କ ଘରେ, ବାହାରେ ଏବଂ ସ୍କୁଲରେ କହିଥାନ୍ତି। କିନ୍ତୁ ଏହି ସବୁ ଖାଇବା ଦ୍ୱାରା ମଜା ଲାଗିଥାଏ, ଏପରି ଆପଣଙ୍କ ସାଙ୍ଗମାନେ କିମ୍ବା ଯେଉଁ ବ୍ୟକ୍ତିମାନେ ଏହି ସବୁ ଖାଦ୍ୟକୁ ଖାଇଥାନ୍ତି ସେମାନେ କହିଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତିମାନେ ସେମାନଙ୍କ କଥାକୁ ଶୁଣି ଏହି ସବୁ ବିଷାକ୍ତ ପଦାର୍ଥକୁ ନିଜ ଜୀବନରେ ଅଭ୍ୟାସରେ ପରିଣତ କରିଦିଅନ୍ତି, ସେମାନଙ୍କ ଲାଇଫଟି ଅନ୍ଧାର ହୋଇଯାଇଥାଏ। ଏହି ମଦ ନିଶା ଲାଗି ଅନେକ ବ୍ୟକ୍ତିମାନଙ୍କର ଘର ମଶାଣି ହୋଇଗଲାଣି ଏବଂ ଅନେକ ଗୁଡ଼ାଏ ଲୋକ ତମ୍ବାକୁ, ସିଗାରେଟକୁ ଖାଇ ଡାକ୍ତରଙ୍କ ଘରେ ଅତିଥି ଭାବେ ଯାଇ ରହିଛନ୍ତି। ତେଣୁ ଯେଉଁ ବ୍ୟକ୍ତିମାନେ ନିଜ ଘରକୁ ଘର ଭଳି ରଖିବାକୁ ଚାହାନ୍ତି ଏବଂ ମଦ ନିଶାକୁ ଛାଡ଼ିବାକୁ ଚାହାନ୍ତି, ସେହି ବ୍ୟକ୍ତିମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଜ ମଦ ନିଶା ଛାଡୁନଥିବା ସାଙ୍ଗମାନଙ୍କ ସହ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗେ ତାହେଲେ ଡିସଲାଇକ୍ କରନ୍ତୁ। ମଦ ନିଶା ଛାଡ଼ିବେ କେମିତି? ଆସନ୍ତୁ ପ୍ରଥମ ଉପାୟଟି ଦେଖିବା। ଫାଷ୍ଟ ଉପାୟଟି ହେଲା 10 ଗ୍ରାମ ଫିଟକେରିକୁ ପାଣିରେ ଗୋଳାଇ ଏହାକୁ ପିଆଇବା ଦ୍ୱାରା ମଦ ନିଶାରେ ବେହୋସ ବ୍ୟକ୍ତି ମଧ୍ୟ ହୋସରେ ଫେରି ଆସେ। ତେଣୁ ଯେଉଁ ବ୍ୟକ୍ତିମାନେ ମଦ ନିଶାରେ ତଳେ ପଡି ଗଡିଥାନ୍ତି ସେମାନଙ୍କୁ ଫିଟକେରି ପାଣି କରି ପିଆନ୍ତୁ। ଏପରି କଲେ ସେମାନଙ୍କ ମଦ ନିଶା ଛାଡି ଯାଇଥାଏ। ନେକ୍ସଟ ଉପାୟଟି ହେଲା ଯେଉଁ ବ୍ୟକ୍ତିମାନେ ତମ୍ବାକୁ, ବିଡି, ସିଗାରେଟ କିମ୍ବା ମଦକୁ ପିଇଥାନ୍ତି, ଯଦି ତାକୁ ଛାଡିବାକୁ ଚାହାନ୍ତି ତାହେଲେ ଏଥିପାଇଁ ଆପଣଙ୍କୁ 50 ଗ୍ରାମ କିସମିସ, 5 ଗ୍ରାମ ଗୁଜୁରାତି ବା ଅଳେଇଚ, ଏହା ସହ ଡାଲଚିନି 5 ଗ୍ରାମ, ଲବଙ୍ଗ 10ରୁ 12ଟିକୁ ନିଅନ୍ତୁ। ଏହାକୁ ଫାଷ୍ଟ ଆପଣ ରାତ୍ର ବତରାଇ ରଖନ୍ତୁ ଏବଂ ସକାଳୁ ଉଠି ଏହାକୁ ଛାଣି ଦିଅନ୍ତୁ। ଏହାପରେ ଏହାକୁ ଗୋଟେ ଗ୍ରାଇଣ୍ଡରରେ ପକାଇ ଏହାର ଗୁଣ୍ଡ ତିଆରି କରନ୍ତୁ। ଏହାପରେ ଏହି ସବୁ ଗୁଣ୍ଡକୁ ନେଇ ଛୋଟ ଛୋଟ ଗୋଲ କରି ରଖି ଦିଅନ୍ତୁ। ଏହି ଛୋଟ ଛୋଟ ଗୋଲ ଗୁଣ୍ଡକୁ ନେଇ ଖରାରେ ଶୁଖାଇ ଦିଅନ୍ତୁ। ଯେତେବେଳେ ମଧ୍ୟ ଆପଣଙ୍କୁ ନିଶା କରିବାକୁ ଇଚ୍ଛା ହୁଏ, ଏହି ଛୋଟ ଛୋଟ ଖଣ୍ଡ ଗୁଳାକୁ ନେଇ ନିଜ ପାଟିରେ ଚାପି ଚାପି ଖାଆନ୍ତୁ। ଏହି ସବୁ ନିଶାକୁ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଛାଡ଼ିବାକୁ ଚାହାନ୍ତି, ଏହି ଅଭ୍ୟାସକୁ ଆପଣଙ୍କୁ 120 ଦିନ ପର୍ଯ୍ୟନ୍ତ କରିବାକୁ ପଡିବ। ତାହେଲେ ଆପଣଙ୍କ ଯୋଉ ମଦ ଏବଂ ନିଶା କରିବାର ଇଚ୍ଛା ରହିଥାଏ, ସେହି ଇଚ୍ଛା ଶକ୍ତିକୁ ଏହା କମାଇ ଦେଇଥାଏ। ନେକ୍ସଟ ଆପଣଙ୍କ ପାଇଁ କିଛି ଟିପ୍ସ। ଯଦି ଆପଣ ମଦ ନିଶାକୁ ଅତି ଶୀଘ୍ର ଦୂର କରିବାକୁ ଚାହାନ୍ତି ତାହେଲେ ଏହି ସବୁ ଖାଦ୍ୟକୁ ଖାଇପାରିବେ। ଏହି ସବୁ ଖାଦ୍ୟ ଆପଣଙ୍କ ନିଶାକୁ ଛଡାଇବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, କାରଣ ମଦ ପିଇଲେ ଶରୀରରେ ପାଣି ଅଂଶ କମି ଯାଇଥାଏ। ଏହା ସହ ଆପଣ ପଇଡକୁ ମଧ୍ୟ ପିଇ ପାରିବେ, କାରଣ ପଇଡରେ କିଛି ଏପରି ଗୁଣ ରହିଥାଏ ଯାହାକି ଆପଣଙ୍କ ନିଶାକୁ ଛାଡିବାରେ ଆପଣଙ୍କୁ ଅନେକ ସାହାଯ୍ୟ କରିଥାଏ। ଅଦାର ଚା କୁ ମଧ୍ୟ ପିଇ ପାରିବେ। ଅଳ୍ପ ଗରମ ପାଣିରେ ଆପଣ ଡେଲି ଗାଧୋଇ ପାରିବେ, ଯାହା ଦ୍ୱାରା ଆପଣଙ୍କ ନିଶାକୁ ଛଡାଇବାରେ ଏହା ସବୁ ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ଅନ୍ୟ ଏକ ଉପାୟଟିଏ। ଏଥିପାଇଁ ଆପଣଙ୍କୁ ଅଦା, ଲେମ୍ବୁ ଏବଂ କଳା ଲୁଣକୁ ନେବାକୁ ପଡିବ। ଗୋଟେ ଅଦାକୁ ଛୋଟ ଛୋଟ ଖଣ୍ଡ କାଟି ଦିଅନ୍ତୁ। ଏହାପରେ ଏଥିରେ ଗୋଟେ ଲେମ୍ବୁକୁ ଚିପୁଡି ଦିଅନ୍ତୁ। ଏହାପରେ ଯୋଉ ବିଟ୍ ଲୁଣ ରହିଥାଏ, କଳା ଲୁଣ ରହିଥାଏ, ସେଇ ଲୁଣକୁ ଏଥିରେ ଭଲ ଭାବେ ପକାଇ ଦିଅନ୍ତୁ। ଏହାପରେ ଏହାକୁ ଖରାରେ ଶୁଖାଇ ଦିଅନ୍ତୁ ଏବଂ ଯେତେବେଳେ ମଧ୍ୟ ଆପଣଙ୍କୁ ନିଶା କରିବାକୁ ଇଚ୍ଛା ହୁଏ, ଏଥିରୁ ଗୋଟେ ଖଣ୍ଡକୁ ନେଇ ପାଟିରେ ଚାପି ଚାପି ଖାଆନ୍ତୁ। ଏହାକୁ ଶୁଷୁଡି ଏଥିରୁ ରସ ବାହାର କରି ଖାଆନ୍ତୁ, ଏହାକୁ ଚବାଇ ଖାଆନ୍ତୁ ନାହିଁ। ଏପରି କିଛି ଦିନ କଲେ ଆପଣଙ୍କ ମଦ ନିଶା କିମ୍ବା ଅନ୍ୟ ଯେକୌଣସି ମଧ୍ୟ ନିଶା ରହିଥାଏ ତାହା ଆସ୍ତେ ଆସ୍ତେ ଛାଡିବାରେ ଲାଗିଥାଏ। ଏହାକୁ ମଧ୍ୟ ଆପଣ 2 ମାସ କରନ୍ତୁ। ଏହାପରେ ମଧ୍ୟ ଯଦି ଆପଣଙ୍କ ନିଶା ଛାଡେ ନାହିଁ ତାହେଲେ ଏହାକୁ ଆଉ 2 ମାସ କଣ୍ଟିନ୍ୟୁ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଲାଷ୍ଟ ଉପାୟଟି। ଏଥିପାଇଁ ଆପଣଙ୍କୁ 50 ଗ୍ରାମ ଡାଳିମ୍ବ ଦାନାକୁ ନେବାକୁ ହେବ। ଏହାପରେ 10 ଗ୍ରାମ କାଗଜି ଲେମ୍ବୁର କେଶର ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ମଦ ନିଶାରେ ଆପଣଙ୍କୁ ଶାନ୍ତି ମିଳିଥାଏ। ତାହେଲେ ଫ୍ରେଣ୍ଡ, ଏହା ଥିଲା 3-4ଟି ଉପାୟ ଯାହାକୁ ବ୍ୟବହାର କରି ଆପଣ ମଦ, ତମ୍ବାକୁ, ସିଗାରେଟ ଭଳି ନିଶା ଠାରୁ ଆପଣ ଦୂରାଇ ରହିପାରିବେ। ଏହି ଉପାୟକୁ କରନ୍ତୁ, ଆପଣଙ୍କୁ 100% ରିଜଲ୍ଟ ମିଳିବ। ଆଶା କରୁଛି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆମେ ମିଶିବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।